तो पिला मैंने आज आम लेसन 1 स्टार्ट करिबा। चैप्टर ना होची द मंकी फ्रॉम रायगढ़। कौन द मंकी फ्रॉम रायगढ़ बुझिल। तो सेशन 1 देखो कौन लिखा है। लुक एट दिस पिक्चर इन वन ऑफ द पिक्चर। In one of the picture, a monkey is riding a tiger. Will the monkey be happy riding a tiger? In the other picture, the tiger is there, but the monkey is not there. Where did the monkey go? Let's read the poem and enjoy it. ଏଠି କୁହାଯାଇଛି ଗୋଟେ ଫଟୋ ଦେଖ, ସେଇଠି ଗୋଟେ ବାଘ ଅଛି ଆଉ ତାପରେ ମାଙ୍କ ଅଛି ଆଉ ସେ ବାଘକୁ ରାଇଡିଂ କରି ସେ ଖୁସିରେ ଅଛି ହେଲା। ଆଉ ଗୋଟେ ଫଟୋଟେ ଦେଖ, ଏଇଠି ଦେଖ ବାଘ ଖାଲି ଏକଲା ଅଛି। ସେ ମଙ୍କି କୁଆଡ଼େ ଗଲା? ମଙ୍କି ତ ସେଠି ଦେଖାଉନି ହେଲା। ଏଠି ତ ମଙ୍କି ଉପରେ ବସି, ଏଠି ତ ମଙ୍କି ଉପରେ ନାହିଁ। ତା ମାନେ ମଙ୍କି ମାନେ କ'ଣ ମାଙ୍କଡ଼ଟା କୁଆଡ଼େ ପଳେଇଲା? ତ ଚାଲ ଏ ପଏମଟା ପଢ଼ିବା ଆଉ ଦେଖିବା ମାଙ୍କଡ଼ କୁଆଡ଼େ ଗଲା ହେଲା। ତ ଲେଟ୍ସ ଷ୍ଟାର୍ଟ। There was a monkey from Raigad. monkey ମାନେ କ'ଣ? monkey ମାନେ କ'ଣ ପିଲା ମାନେ? ମାଙ୍କଡ଼। There was a monkey from Raigad. ଗୋଟେ ମାଙ୍କଡ଼ ଅଛି ଯିଏକି ରାୟଗଡ଼ରୁ ହେଲା। Who rode on a tiger. ଯିଏକି ରୋଡ୍ ମାନେ କ'ଣ? ରାଇଡ୍ କରିବା। ରାଇଡ୍ ମାନେ କ'ଣ? ଚଲେଇବା ହେଲା। ତ who rode on a tiger ମାନେ କ'ଣ? ଗୋଟେ ଟାଇଗର ମାନେ କ'ଣ? ବାଘ। ଗୋଟେ ବାଘ ଉପରେ ସେ ବସିକି ଯାଉଛି ହେଲା। There was a monkey from Raigad who rode on a tiger. They returned from the ride with the monkey inside. They ମାନେ କିଏ? ସେମାନେ ରିଟର୍ନ ହେଲେ ରାଇଡ୍ରୁ। ସେମାନେ ରିଟର୍ନ ହେଲେ ରାଇଡ୍ରୁ, କିନ୍ତୁ monkey with the monkey inside. monkey inside ମାନେ କ'ଣ? monkey inside ହେଇଗଲା ମାନେ କ'ଣ? ଏବେ ଦେଖ କହୁଛି। In the smile on the face of the tiger, there was a monkey from Raigad. ମାନେ କ'ଣ? They returned from the ride with the monkey inside. ମାନେ ସେ ଦି ଜଣ ଯାକ ଆସିଲେ, କିନ୍ତୁ monkey inside ହେଇଗଲା। କୁଆଡ଼େ inside ହେଇଗଲା କହିଲ? ଦେଖ ବାଘର ପେଟ ଭିତରେ inside ହେଇଗଲା। ମାନେ କ'ଣ? ବାଘ ତାକୁ ଖାଇଦେଲା, ବୁଝିଲ। ସେଥିପାଇଁ and the smile on the face of tiger. ବାଘ ହସୁଛି କ'ଣ ପାଇଁ? କାରଣ monkeyକୁ ସେ ଖାଇଦେଲା ହେଲା। ତାପରେ there was a monkey from tiger. ଆଉଥରେ ସେଇଟା ହିଁ ଆଉଥରେ କୁହାଯାଇଛି ହେଲା। ବୁଝିଲ ନା? ମାଙ୍କଡ଼ଟା ବାଘ ଉପରେ ରାଇଡ୍ କରିକି ଖୁସିଥିଲା। ତାପରେ ଯେତେବେଳେ ରିଟର୍ନ ହେଉଥିଲେ ସେତେବେଳେ ବାଘ ମାଙ୍କଡ଼କୁ ଖାଇଦେଲା ହେଲା। ଷ୍ଟୋରି ହେଉଛି ଏତିକି। ତାପରେ ବାଘଟା ହସୁଥିଲା, ସେତିକି ହେଲା। ନେକ୍ସଟ ସେସନ୍ 2 ଦେଖ। ଏବେ କ୍ୱେଶ୍ଚିନ୍ ଆନ୍ସର କରିବା। এই क्वेश्चन आंसर देखो। हु आर देयर इन द पोएम। पोएम रे किए अच्छे? इन द पोएम किए अच्छे कहले पिला माने? सॉरी। द पोएम इज अबाउट टाइगर एंड द मंकी। हु रोड ऑन ए टाइगर। किए रोड करथला? राइट किए करथला? द मंकी रोड ऑन ए टाइगर। तापर द मंकी वाज फ्रॉम The monkey was from कोड रास्तला देखो ये लिखा है। The monkey was from Raigad हला। कोड रो The monkey was from Raigad हला। तापर what does they stand for? They माने कहा पाए छे? The tiger and the monkey बुझलो। They माने कौन? से माने। तापर where was the monkey when they come back. तो मंकी माଙ୍କଡ଼ଟା କୁଆଡ଼େ ଗଲା ଯେତେବେଳେ ସେମାନେ ରିଟର୍ନ ହେଇଥିଲେ? ଏଇଠି ତ ଲେଖା ହେଇଛି ଦେ ରିଟର୍ନ ଫ୍ରମ୍ ଦ ରାଇଡ୍ ୱିଥ୍ ଦ ମଙ୍କି ଇନସାଇଡ୍। ମାନେ କ'ଣ? ସେମାନେ ଯେତେବେଳେ ରିଟର୍ନ ହେଲେ ମାଙ୍କଡ଼ ବାଘର ପେଟ ଭିତରେ ଥିଲା, ମାନେ ବାଘ ତାକୁ ଖାଇ ଦେଇଥିଲା। ବୁଝିଲ ନା? ତା ମାନେ ଇଂଲିଶରେ କ'ଣ? ସେମାନେ ଯେତେବେଳେ ରିଟର୍ନ ହେଉଥିଲେ ସେମାନେ ଯେତେବେଳେ ରିଟର୍ନ ହେଉଥିଲେ ବାଘ ତାକୁ ଖାଇ ଦେଇଥିଲା ହେଲା। ତ ଇଂଲିଶରେ କେମିତି କହିବ?
the monkey the monkey the monkey goes inside the tiger. The poem says they return from the ride with the monkey inside. Hela. तापर नंबर 5 नंबर देखो. What does the stand for? ସେଇଟା ତ ହେଲା. ତାପରେ who was smiling? The tiger was smiling. Why was the tiger smiling? Tiger କାହିଁକି smiling କରୁଥିଲା? Because କ'ଣ ପାଇଁ ସେ ଟାଇଗର ସ୍ମାଇଲ୍ କରୁଥିଲା? Because it had eaten the monkey. ବୁଝିଲ ନା? କାରଣ ସେ ମାଙ୍କଡ଼କୁ ଖାଇ ଦେଇଥିଲା ସେଥିପାଇଁ. What is Raigar? The name of a person or place? The Raigar କ'ଣ ଥିଲା? ଗୋଟେ ଜାଗା ନା ଥିଲା ନା? Raigar is a place. ହେଲା. How do you know is the name of a place? এইটা ତମେ ନେମ୍ ଏଇଟା ଗୋଟେ ପ୍ଲେସ୍ ବୋଲି ତମେ କେମିତି ଜାଣ? କାରଣ ଏଇଟା ଗୋଟେ କ୍ୟାପିଟାଲାଇଜ୍ ହେଲା, ସେଥିପାଇଁ କ୍ୟାପିଟାଲାଇଜ୍ ଇନ୍ ଦ ପଏମ୍. ସେକ୍ସନ୍ 3 ଦେଖ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ପୋଷ୍ଟେଡ୍. ଏଇଟା ତମମାନେ ସବୁ ପଢ଼ିବ ପିଲାମାନେ. ଏଇଠି ଦେଖ ଲେଖାଯାଇଛି ହୁ ଆର୍ ଦେର୍ ଇନ୍ ଦ ପଏମ୍. ପଏମ୍ରେ କିଏ ଅଛି? Who are there in the poem? In the poem ଦେଖ ମୁଁ ଲେଖି ଦଉଛି. In the poem the monkey and the tiger these two are in the poem. Monkey and tiger ହେଲା, ବୁଝିଲ? monkey ଆଉ tiger. ବୁଝିଲ? monkey ଆଉ tiger. ତାପରେ ଏଇଟା କ'ଣ? who rode on a tiger? କିଏ ରାଇଡ୍ କରୁଥିଲା? the monkey. The monkey rode on a tiger. ତାପରେ କ'ଣ? what does they stand for? they ମାନେ କାହା କୁହାଯାଇଛି? they ମାନେ monkey and tiger. ବୁଝିଲ? ଏ ଦି ଜଣ କୁହାଯାଇଛି. who was smiling? tiger was smiling. where was the monkey? monkey was inside the tiger ହେଲା. monkey was inside the tiger. ବୁଝିଲ ପିଲାମାନେ? ଏଇ ଜାଗା ବି ଲେଖିଦେବ. who are there in the poem? monkey and tiger they're in the poem. ତାପରେ ଏଇଟା ବି ସେମିତି who rode on a tiger? the monkey rode on a tiger ହେଲା. ବୁଝିଲ? ଏଇଟା ଲେଖିଦେ ସେମିତି. ଏଇଟା ବି ସେମିତି monkey and tiger they stand for monkey and tiger ବୋଲି ଲେଖିବ ହେଲା. ଏଇଠୁ ଷ୍ଟାର୍ଟ କରିବ. they stand for monkey and tiger. ତାପରେ who was smiling? tiger was smiling ହେଲା. tiger was smiling. ବୁଝିଲ? next
where was the monkey was inside the tiger ବୁଝିଲେ ପିଲାମାନେ ତ ଚାପ୍ଟର 1 ସରିଲା ତମେ ଭଲରେ ପଢ଼ିବ ତମେ ମାନେ ଏଇଯାକ ସବୁ ପଢ଼ିବ ଆଉଥରେ ଆଉ ଯଦି କିଛି ବି ଡାଉଟ୍ ଥିବ କହିଲେ ମୋତେ କମେଣ୍ଟ କର କମେଣ୍ଟ କଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ତାହେଲେ ମୁଁ ତମକୁ କହିବି ଆଉ ଯଦି ଭଲରେ କ୍ୱେଶ୍ଚନ୍ ଆନ୍ସର ଲେଖି ଦେବି କହିଲେ ସେଇଟା ବି କମେଣ୍ଟ କର ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଟା ଖାଲି କ୍ୱେଶ୍ଚନ୍ ଆନ୍ସର ପାଇଁ ହେଲା ଥ୍ୟାଙ୍କ ୟୁ ଯଦି ଭଲ ଲାଗିଲେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଥ୍ୟାଙ୍କସ୍ ଫର୍ ୱାଚିଂ